ଜଗନ୍ନାଥଙ୍କର ଅପୂର୍ବ ଲୀଳା। ଯୋଉ ଲୀଳାକୁ କେହି ଆଜି ପର୍ଯ୍ୟନ୍ତ ବୁଝି ପାରୁନାହାନ୍ତି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଞ୍ଚିତ ମାତ୍ରାରେ ବୁଝିକିରି ଆଜି ପୁରୀରେ ଯୋଉ ପରିକ୍ରମା କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ ସଶେଷ ଗ୍ରାମବାସୀଙ୍କୁ ଧନ୍ୟବାଦ। ତା ସହିତ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରାଙ୍କର ନିଷ୍ପତ୍ତି କ୍ରମେ ଏ ପଞ୍ଚାୟତରେ ଆଜି ପରିକ୍ରମାର ଉତ୍ସବ ପାଳନ କରାଯାଉଛି। ଯୋଉ ଉତ୍ସବରେ ଆମ ଗାଁର ସମସ୍ତ ମା ମାନେ, ଭଉଣୀ ମାନେ, ଯୁବକ ସାଥୀ ଏବଂ ମୁରବୀ ମାନେ ସାମିଲ ହୋଇ ଆଜି ଏ ପରିକ୍ରମା କାର୍ଯ୍ୟରେ ସାଫଲ୍ୟ କରିଛନ୍ତି। ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ଏବଂ ଚନ୍ଦ୍ରଶେଖରଙ୍କୁ ଦୀର୍ଘାୟୁ କାମନା କରି ଏହିଭଳି କାର୍ଯ୍ୟକ୍ରମ ଠାକୁରଙ୍କ ଉଦ୍ଦେଶ୍ୟରେ କରିଚାଲନ୍ତୁ। ଏତିକି କହି ମୁଁ ରହୁଛି। ଜୟ। ସର୍ବପ୍ରଥମେ ଆପଣଙ୍କୁ ମୋର ଧନ୍ୟବାଦ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଆଜି ଯୋଉ କଥା କହୁଥିଲେ ଆମ ପଞ୍ଚାୟତର ମୁରବୀ ନରେନ୍ଦ୍ର ବାବୁ ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରୟାସ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ଯୋଉ କାର୍ଯ୍ୟକ୍ରମ, ସେଇ ଉଦ୍ଦେଶ୍ୟରେ ମାନ୍ୟବର ବିଧାୟକ ପ୍ରତ୍ୟେକ ପଞ୍ଚାୟତକୁ ଏ ଯୋଉ କାର୍ଯ୍ୟକ୍ରମ ହାତ ବଢାଇଛନ୍ତି। ଏ କାର୍ଯ୍ୟକ୍ରମ କେତେ ଭଲ ହେଇପାରିବ ସମସ୍ତ ଯୁବକ ସାଥୀ ମା ମାଉସୀ ବୁଝୁଛନ୍ତି। ସେଥିପାଇଁ ଆମ ଅନେକ ଧନ୍ୟବାଦ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ବହୁତ ଖୁସି। ଆମକୁ ଭାଗ୍ୟ ଏବେ ମିଳିଲା। ଆମେ ଯାଇପାରୁନୁ, ଆମେ ଦୁଃଖୀ। ଆମେ ତାଙ୍କ ଶରଣରେ ସବୁବେଳେ ଅଛୁ, ଏବେ ତାଙ୍କୁ ଦର୍ଶନ କରିପାରୁନୁ। ଆଜି ଆମ ଗାଁକୁ ଆସିଛନ୍ତି, ଗାଁ ଗାଁ ବୁଲୁଛନ୍ତି। ତାଙ୍କ ଆଶୀର୍ବାଦରୁ ଆମ ଗାଁ ଦେଶ ସମସ୍ତେ ମଙ୍ଗଳରେ ରହୁଛୁ। ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ଆମର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରାଙ୍କର ଏ ଯୋଉ ଅକ୍ଲାନ୍ତ ପରିଶ୍ରମ ଆଜି ଆମ ଗାଁ ହସି ଉଠିଛି। କାଳିଆର ଡୋରି ସମସ୍ତଙ୍କୁ ଲାଗିଛି। ସମସ୍ତେ ଆଜି କାଳିଆମୟ ହେଇଯାଇଛନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ କାଳିଆର ଭୁଜ ଭୋଲାର ଭୁଜ ମହାରାଜ। ଜଗନ୍ନାଥ ଆମ ଗାଁ ଗହଳି ଗହଳି ଘର ଧର୍ମ ଆସିଛୁ, ବହୁତ ଆମେ ଖୁସି। ସମସ୍ତେ ଅରୁଆ ଚାଉଳ ଗୋଟାକୁ ଆମେ ସମସ୍ତେ ଦଉଛୁ। ଜଗନ୍ନାଥଙ୍କ ପାଖକୁ ଆମେ ଯାଇପାରୁନୁ, ଯେହେତୁ ଜଗନ୍ନାଥ ଆମ ଗାଁ ଭିତରକୁ ଆସିଛନ୍ତି। ଆମକୁ ବହୁତ ଖୁସି। ଆଜି ଆମେ ସମସ୍ତେ ବଡ ଦାଣ୍ଡ ଆଜ୍ଞା ଲାଗୁଛି। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଲୋକ ତାଙ୍କ ପଛରେ ଆମେ ରଥ ଟାଣା ଭିତରେ ରହିଯାଇଛୁ। ଆମକୁ ଜଗନ୍ନାଥ ଆସିଲାରୁ ଆମେ ଦେଖିପାରିନଥିଲୁ, ଯାଇପାରିନଥିଲୁ। ଆମେ ତାଙ୍କ ଧାମକୁ ଯାଇପାରିନଥିଲୁ। କାରଣ ଆମ ଗାଁକୁ ଆସି କାରଣ ଆମକୁ ଧନ୍ୟ ଜୀବନ କେତେ ଆମକୁ ଭଗବାନ ଦେଖୁଛି, ତାଙ୍କ ପାଖରେ ପ୍ରାର୍ଥନା କରୁଛି। ଏମିତି ଯୁଗେ ଯୁଗେ ଧରି ତାଙ୍କ ବିନା ଗୋଡ ଥାଉ। ଆମେ ବି ତାଙ୍କ ପାଖରେ ବହୁତ ଜଗନ୍ନାଥ ସ୍ୱାମୀ ନୟନ ପଟ୍ଟନାୟକ ଭଗବତୀ ଧନ୍ୟବାଦ କରୁଛି। ଜଗନ୍ନାଥ କମଳ କରନ୍ତୁ। ଜଗା କରିବାକୁ ସେତିକି ମୋର ପ୍ରାର୍ଥନା। ଜଗନ୍ନାଥଙ୍କ କୃପାରୁ ଆଜି ଆମେ ବହୁତ ଖୁସି ଅଛୁ। ତାଙ୍କ ପାଖାପାଖି ଆମେ ତାଙ୍କ ସାଙ୍ଗରେ ଯାଉଛୁ। ଆଜି ଖୁସିରେ ଆନନ୍ଦରେ ଆମେ ହଜି ଯାଉଛୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।